ଓଡ଼ିଶା ଭେଟି ପରେ ପୁଣି ଆଜି କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ଆଜି ଦେଶବାସୀଙ୍କୁ ମିଳିଲା ଦୁଇଟି ବଡ଼ ଉପହାର। ଦେଶବ୍ୟାପୀ ଲଞ୍ଚ ହେଲା କେନ୍ଦ୍ର ସରକାରଙ୍କର 13,000 କୋଟି ଟଙ୍କାର ମେଗା ସ୍କିମ୍ ପିଏମ୍ ବିଶ୍ୱକର୍ମା ଯୋଜନା, ଯାହାଦ୍ୱାରା ଉପକୃତ ହୋଇଛନ୍ତି 30 ଲକ୍ଷରୁ ଅଧିକ ପରିବାର। ଏହି ଯୋଜନା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଦେଶକୁ 2ଟି ବଡ଼ ଭେଟି ଦିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜ ମାନନୀୟ ପ୍ରଧାନମନ୍ତ୍ରୀ ଜୀ ବିଶ୍ୱକୁ ପରିବାର ମାନତେ ହେଁ, ବିଶ୍ୱକୁ ଏକ ସୂତ୍ର ମେ ବାନ୍ଧନେ କା ଉନ୍ହୋନେ ବିଡ଼ା ଉଠାଇ ହେ। ମିତ୍ର ଅଭି ଅଭି ସଦ୍ୟ ସମାପ୍ତ ବୈଶ୍ୱିକ G20 ସମ୍ମେଳନ ମେ ପ୍ରଧାନମନ୍ତ୍ରୀ ଜୀ ନେ ଉସକି ଘୋଷ ବାକ୍ୟ ରଖା ବସୁଧୈବ କୁଟୁମ୍ବକମ୍, ଏକ ପୃଥିବୀ ଏକ ପରିବାର ଏକ ଭବିଷ୍ୟ, ଓ ଉସମେ ବିଶେଷ କରକେ ବିଶ୍ୱ କି ବଞ୍ଚିତ ବର୍ଗୋ କି ବାରେ ମେ ଚିନ୍ତା କରନେ କି ଦାୟିତ୍ୱ ଲେନେ ବାଲେ ହମାରି ନେତୃତ୍ୱ ହେ ହମାରି ପ୍ରଧାନମନ୍ତ୍ରୀ ହେ। ବିଶ୍ୱକର୍ମା ପୂଜାରୁ ହିଁ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ବିଭିନ୍ନ ପାରମ୍ପରିକ ଶିଳ୍ପ ଓ କାରିଗରୀରେ ସମ୍ପୃକ୍ତ ଲୋକଙ୍କୁ ସହାୟତା ପ୍ରଦାନ କରିବା ଓ ସେମାନଙ୍କୁ ଅଧିକ ଦକ୍ଷ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ 18ଟି ପାରମ୍ପରିକ ଶିଳ୍ପ ଓ ବୃତ୍ତିକୁ ସାମିଲ କରାଯାଇଛି। ପିଏମ୍ ବିଶ୍ୱକର୍ମା ଯୋଜନାରେ ଉପକୃତ ହୋଇଛନ୍ତି ଦେଶର 30 ଲକ୍ଷରୁ ଅଧିକ ପରିବାର। ଦ୍ୱାରକା ଜସଭୂମିରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ ସେ ଟ୍ୱିଟ୍ କରି କହିଛନ୍ତି, ଏଥର ବିଶ୍ୱକର୍ମା ପୂଜା ଆମ ଦେଶର ବିଶ୍ୱକର୍ମାଙ୍କ ପାଇଁ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ରାଷ୍ଟ୍ର ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଲକ୍ଷ ଲକ୍ଷ କୁଶଳୀ କାରିଗରଙ୍କୁ ଏହା ହେଉଛି ପିଏମ୍ ମୋଦିଙ୍କର ବଡ଼ ଉପହାର। ପିଏମ୍ ବିଶ୍ୱକର୍ମା ଯୋଜନାରେ ଦକ୍ଷତା ବିକାଶ, ଉପକରଣ ପାଇଁ ସହାୟତା, ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନ ଏବଂ ମାର୍କେଟିଂ ସହାୟତା ପ୍ରଦାନ କରାଯାଇଛି। 2ଟି ପର୍ଯ୍ୟାୟରେ 5% ରିହାତି ସୁଧହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ପାଇପାରିବେ ଶିଳ୍ପୀ ଓ କାରିଗର। 15,000 ଟଙ୍କାର ଯନ୍ତ୍ରାଂଶ ମଧ୍ୟ ଯୋଗାଇ ଦିଆଯାଇଛି। ଏଥିସହ ଯୋଜନାର ହିତାଧିକାରୀଙ୍କୁ ତାଲିମ ସମୟରେ ଦୈନିକ 500 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ଆମ ରାଜ୍ୟରେ 3ଟି ପ୍ରମୁଖ ସହରରେ ହେବ ପିଏମ୍ ବିଶ୍ୱକର୍ମା ଲଞ୍ଚିଂ ପ୍ରୋଗ୍ରାମ। ଭୁବନେଶ୍ୱରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୁରୀରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ମଞ୍ଜୁପରା ମହେନ୍ଦ୍ର ଭାଇ ଏବଂ ସମ୍ବଲପୁରରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜନ୍ ବର୍ଲା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦେଶର ପ୍ରତ୍ୟେକ ସହର ଓ ଗାଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରୁ କାର୍ଯ୍ୟକାରୀ ହୋଇଛି ଆୟୁଷ୍ମାନ ଭବ ଅଭିଯାନ। ଗତ 13 ତାରିଖରେ ଏହି ଅଭିଯାନର ଶୁଭାରମ୍ଭ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତ୍ୟେକ ରାଜ୍ୟରେ ଲାଗୁ ହୋଇଥିବା ସ୍ୱାସ୍ଥ୍ୟ ସ୍କିମ୍ ଜରିଆରେ ଏହି ଆୟୁଷ୍ମାନ ଭବ ଯୋଜନାରୁ ହିତାଧିକାରୀଙ୍କୁ ଲାଭ ମିଳିବ। ସାରା ଦେଶରେ ଶିବିର ଆୟୋଜନ ସହ ପ୍ରଥମ ପର୍ଯ୍ୟାୟରେ 60,000 ଲୋକଙ୍କୁ ବଣ୍ଟାଯିବ ଆୟୁଷ୍ମାନ ଭାରତ କାର୍ଡ। କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଆପ୍ କେ ଦ୍ୱାରା 3.0 ଯୋଜନା। ଦେଶର ସବୁ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଆରୋଗ୍ୟ କେନ୍ଦ୍ରରେ ଆୟୁଷ୍ମାନ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ସେପ୍ଟେମ୍ବର 17 ରୁ ଅକ୍ଟୋବର 2 ତାରିଖ ଗାନ୍ଧି ଜୟନ୍ତୀ ପର୍ଯ୍ୟନ୍ତ ଦେଶବ୍ୟାପୀ ପାଳନ କରାଯିବ ଆୟୁଷ୍ମାନ ସେବା ପକ୍ଷ। ଦେଶରେ 1,60,000 ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ହେବ ସାପ୍ତାହିକ ସ୍ୱାସ୍ଥ୍ୟ ମେଳା। ଏଥିରେ ମାଗଣା ଔଷଧ, ଡାଇଗ୍ନୋଷ୍ଟିକ ସହିତ ଓପିଡି, ଟେଲି କନ୍ସଲଟେସନ, ଅଣ ସଂକ୍ରମଣ ରୋଗର ସ୍କ୍ରିନିଂ, ଯୋଗ ଓ ୱେଲନେସ୍ ଶିବିର, ଆଭା ଆଇଡି ପ୍ରସ୍ତୁତି, ଆୟୁଷ୍ମାନ କାର୍ଡ ବିତରଣ କରାଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ଗୋଟିଏ ପଟେ ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭ ଦେଶର ପ୍ରତି କୋଣ ଅନୁକୋଣରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଅନ୍ୟପଟେ ପିଏମ୍ ବିଶ୍ୱକର୍ମା ଯୋଜନା ଦେଶରେ ଦକ୍ଷତା ବିକାଶ ଓ ନିଯୁକ୍ତି କ୍ଷେତ୍ରରେ ଆଣିବ ବଡ଼ ବିପ୍ଳବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।